ଦେଖନ୍ତୁ ଆଜି ଚାଷର ପ୍ରଥମ ଅନୁକୂଳ ମା ବାପାଙ୍କ ଠାରୁ ଆଶୀର୍ବାଦ ନେଇକି ଆମେ ଆଜି ଆମର କ୍ଷେତକୁ ଚାଷ କରିବା ପାଇଁ ଆମର ଘରର ନୂଆ ଫ୍ୟାମିଲି ମେମ୍ବର ଆସିଥିବା ଆମର ସେଇ ଘରର ମାନ ସାନ ଯାହାକୁ କହିଲେ ଆମ ଟ୍ରାକ୍ଟରକୁ ବୁଝାଏ ତାକୁ ଆମେ ନେଇକି ଆଜି ଅନୁକୂଳ କରିବା ପାଇଁ ଯାଉଛୁ। ଏଇ ଦେଖନ୍ତୁ ସରିଗଲା ସବୁ ପୂଜାପୂଜି କାମ, ଏବଂ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହବ, ଗାଡ଼ି ଉପରକୁ ମୁଁ ଯାଉଛି। ବର୍ତ୍ତମାନ ଗାଡ଼ି ଆଜି ମୁଁ ଚଲେଇବି, ଦେଖିବା କେମିତି ଲାଗୁଛି ଛୁଟିରେ ଆସିକି ଗାଡ଼ି ଚଲେଇବାଟା କେତେ ମଜା କ'ଣ। ଟିକେ ପାଖକୁ ଆସ, ଛୁଟିରେ ଆସିକି ଗାଡ଼ି ଚଲେଇବାଟା କେତେ ମଜା, ଚାଷ କରିବା, ବାପା ମାଆଙ୍କ ସହିତ ମିଶିକି ରହିବା, ସେଇ ପଖାଳ ପାଣି ଆମ ଐତିହ୍ୟ ସଂସ୍କୃତି ପରମ୍ପରାକୁ ମନେ ରଖିବା, କେତେ ଖୁସି ଲାଗୁଛି ସେଇଟା ଆଜି ଅନୁଭବ କରିବା। ନିଜେ ନିଜେ ପୁଆ ଆସ, ବସ, ସବୁ ଆସ ଗାଡ଼ିରେ ବସ, ଗାଡ଼ି ଆଜି ଷ୍ଟାର୍ଟ ହବ, ଯିବ ହଳ କରିବା ପାଇଁ, ବସ ବସ ବସ, ଦେଖିବା ଆଜି ସେଇ ସଂସ୍କୃତି ପରମ୍ପରାକୁ ଆମେ କେତେ ବାଟେ ଆଗକୁ ନେଇପାରୁଛନ୍ତି। ରଜରେ ଆଜି ଆମେ ଅନୁକୂଳ କରୁଛନ୍ତି ବିହନ ପକେଇବା, ଆମ ଚାଷକୁ ଆଗକୁ ବଢେଇବା ପାଇଁ ବିହନ ପଡିବା ଆଜି, ହଳ ପାଇଁ ଷ୍ଟାର୍ଟ ହବ। ଦେଖନ୍ତୁ ପହଞ୍ଚିଗଲି, ବର୍ତ୍ତମାନ ଏବେ ମୁଁ ଗାଡ଼ି ଷ୍ଟାର୍ଟ କରିବି, ମାନୁ ହବ ଦେଖନ୍ତୁ ଗାଡ଼ି ବର୍ତ୍ତମାନ ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଷ୍ଟାର୍ଟ ହବ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା, ଦେଖିଲେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ମୁଁ ଗାଡ଼ି ଆଗକୁ ବଢେଇବି, ବର୍ତ୍ତମାନ ଚାଷ ପାଇଁ ମୁଁ ଯାଉଛି ସେଟା ଆପଣ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆଗକୁ ଯିବ, ଦେଖନ୍ତୁ ଆପଣମାନେ ଗଛ ଅଛି।